ଅକ୍ଷୟ ତୃତୀୟାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ପୁରୀକୁ ଗଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେ ଆସୁଥିବା ବେଳେ ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣରୁ ଆସିଛି ରଥ କାଠ। ଏକ ଟ୍ରକ୍ ଯୋଗେ 40 ଫୁଟିଆ 28 ଖଣ୍ଡ ଧୌରା କାଠ ଆଜି ମଧ୍ୟାହ୍ନରେ ଆସି ପୁରୀରେ ପହଞ୍ଚିଛି। ଏହି ଧୌରା କାଠରେ ରଥ ଚକରେ ଲାଗିବାକୁ ଥିବା ଅଖ ନିର୍ମାଣ କରାଯିବ। ବୌଦ୍ଧ ବନଖଣ୍ଡ 303 ଖଣ୍ଡ କାଠ ଯୋଗେବାକୁ ଥିବା ବେଳେ ଆଜି 28 ଖଣ୍ଡ କାଠ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ଅବଶିଷ୍ଟ କାଠ ଆସି ପହଞ୍ଚିବ। ତେବେ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବା ବେଳେ ଗତ ବର୍ଷ 118 ଖଣ୍ଡ କାଠ ମନ୍ଦିର ପ୍ରଶାସନ ପାଖରେ ବଳକା ଅଛି। ଏଥିସହ ରଥ ଖଳାକୁ ଆଜି ସୁଦ୍ଧା 132 ଖଣ୍ଡ କାଠ ଆସି ପହଞ୍ଚିଥିବା ବେଳେ ଖପୁରିଆ କରତକଳକୁ ଚିରଟ ପାଇଁ 81 ଖଣ୍ଡ କାଠ ଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।